ଆୟ ଭେନିଟି ପକାୟ, ଲିପିଷ୍ଟିକ୍ ଅତି ବୋଳିନି, ଗାଲାୟ ନାଲି କଲରାୟ, ମସ୍ତକେ ସ୍କାର୍ପ ବାନ୍ଧିନି, କଟାଂ ଫଟାଂ ବ୍ଲାଉଜ ପିନ୍ଧାୟ, ନେଟ ଶାଢ଼ୀ ଚ ପରିଧାୟିତ୍ୱା, ମୋବାଇଲ ମଧ୍ୟ ବିଜି ରହୁଥାନ୍ତି, ଦିଅରାୟ ନୂଆ ଘଇତା, ନାଇଟି ପିନ୍ଧୁତ୍ୱା ରିଲ୍ ଭିଡ଼ିଓ କରାୟ, ବଡି ପାଟାୟ ଦୋହା ଦୋହଲାୟତେ, ଘଇତାଙ୍କ ଅନୁପସ୍ଥିତାୟ ନୂଆ ଟୁକାୟ ପେଲୁଥାନ୍ତେ, ଜୁଆରିଆ ଗାଈ ପ୍ରକୃତି ଚଣ୍ଡୀ ରୂପଂ ପ୍ରଦର୍ଶାୟତେ, ସୁପ୍ରିମକୋର୍ଟଂ ବଳେଂ ଚ ବଳିୟାନଂ ମଡନ ଭାଉଜାୟ ନମସ୍ତୁତେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଏକ ସ୍ୱତନ୍ତ୍ର ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ଆମ ଗହଣରେ ଆମେ ଓଡ଼ିଶାର ଏକ ସେହିପରି ଭିନ୍ନ ଏକ ବ୍ୟକ୍ତିତ୍ୱଙ୍କୁ ପାଇଛୁ, ଯେଉଁ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ଏକାଧାରରେ ଜଣେ ସୁପର ବେହିଆ, ମିଡ଼ିଆରେ ହାଇଲାଇଟ୍ ହେଇଥିବା, ଭାଉଜମାନଙ୍କୁ ଭଲ ପାଇଥିବା, ଗୋଲାପ ଦଉଥିବା, ଅଟୋରେ ବସଉଥିବା, ପେଟଉଥିବା, ଗାମୁଛା ପିନ୍ଧୁଥିବା ସେହିପରି ଜଣେ ଆଦର୍ଶ ବ୍ୟକ୍ତିତ୍ୱଙ୍କୁ, ଯାହାଙ୍କୁ ଏଥର ସାଧାରଣତନ୍ତ୍ର ଦିବସରେ ପଦ୍ମଶ୍ରୀ ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। ତେଣୁ ସେହିପରି ଜଣେ ବ୍ୟକ୍ତିତ୍ୱଙ୍କୁ, ତାଙ୍କର ତ ଦର୍ଶନ ଆମେ ପାଉନଥିଲୁ, ସେ ମିଡ଼ିଆକୁ ବାଇଟ୍ସ ଦେବାକୁ ମନା କରୁଥିଲେ। ଆମେ ବହୁତ କଷ୍ଟରେ ଆପଏଣ୍ଟମେଣ୍ଟ ନେଇ ତାଙ୍କୁ ଆମେ ଷ୍ଟୁଡ଼ିଓରେ ଆଜି ପାଇଛୁ। ତାଙ୍କ ସହିତ ଆଜି ଗୁରୁତ୍ୱପୂର୍ଣ୍ଣ କିଛି ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଶ୍ରୋତାବନ୍ଧୁମାନେ ଆମ ସହିତ ରୁହନ୍ତୁ ଏବଂ ଆମେ ସ୍ୱାଗତ କରିବା ଶ୍ରୀଯୁକ୍ତ ଟୁଙ୍ଗୁରୁ ବାବୁଙ୍କୁ। ଟୁଙ୍ଗୁରୁ ବାବୁ, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ବିଶେଷ ଭାବରେ ସ୍ୱାଗତ। ନମସ୍କାର ଆଜ୍ଞା। ଆପଣ ଆବଶ୍ୟକତା ଠାରୁ ଅଧିକ ବହଳିଆ କରିକି ସମ୍ମାନ ଦେଇଥିବାରୁ ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର ଜଣାଉଛି। ମୁଁ ଭାଇରାଲ ବୟ, ଓଡ଼ିଶାର ସୁପରଷ୍ଟାର ଟୁଙ୍ଗୁରୁ, ଯିଏକି ଆଗାମୀ ଦିନରେ ଗୋଟେ ସିନେମା ମୁଁ କରିବାକୁ ଯାଉଛି, ଆସ ଆମେ ବେହିଆ ହବା, ଯୋଉଟାକି ଓଡ଼ିଶା ସାରା ମାର୍କେଟକୁ ଘାଣ୍ଟିବ। ସେଇ ଆଶାରେ ମୁଁ ଅଛି, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଧରାଶାୟୀ, ତଳିତୁଳାନ୍ତ ହେଇଯାଇଛି। ଲୋକ ଆଉ କିଏ ଦେଖିବାକୁ ଆସୁନାହାନ୍ତି। କିନ୍ତୁ ଏଇ ଯୋଉ ଫିଲ୍ମଟା ମୁଁ ଏବେ କରିବାକୁ ଯାଉଛି, ଆସ ଆମେ ବେହିଆ ହବା, ତ ଏଇ ଫିଲ୍ମଟା ଯୋଗୁଁ ଓଡ଼ିଶାବାସୀ ସମସ୍ତେ ପୁଣି ଥରେ ଓଡ଼ିଆ ସିନେମାକୁ ଭଲ ପାଇବେ, ପୁଣି ଥରେ ସେଇ ପୁରୁଣା ଯୁଗକୁ ଫେରିଯିବେ। ତେଣୁ ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ ମୁଁ ମଧ୍ୟ ଲୋକମାନଙ୍କୁ ସେଇ ସଚେତନତାର ବାର୍ତ୍ତା ଦବାକୁ ଚାହୁଁଛି। ଆଚ୍ଛା ଟୁଙ୍ଗୁରୁ ବାବୁ, ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଏ ଭାଉଜ ପ୍ରେମ ଯୋଗୁଁ ଆପଣ ଆଜି ସୁପରଷ୍ଟାର, ଆଜି ଆପଣଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ଘରେ ଘରେ ଆପଣ ପରିଚିତ। ଆପଣ ଏ ଭାଉଜ ପ୍ରେମରେ କେବେଠୁ ପଡ଼ିଲେ? ହଁ, ମୁଁ ଇଂରେଜ ଆସିବା ପୂର୍ବରୁ ଭାଉଜମାନଙ୍କୁ ପଟେଇଲିଣି। ଯେତେବେଳେ ରାମଚନ୍ଦ୍ର ଛୁଆଟେ ହେଇଥିଲେ, ମୁଁ ସେବେଠୁ ଭାଉଜ ପ୍ରେମରେ ପଡ଼ିଲିଣି। ତାପରେ ଅଟୋ ଫଟୋ ଚଲେଇଲା ପରେ ତାଙ୍କୁ ଟିକେ ନବା ଆଣିବା କରିବାରେ ମୋତେ ସୁବିଧା ହୁଏ। ଆଚ୍ଛା, ଭାଉଜଙ୍କ ବିଷୟରେ କହିବା ପୂର୍ବରୁ ମୋର ଏଇଟା ଗୋଟେ ଧୃଷ୍ଟତା ହବ, ଗୋଟେ ଅପରାଧ ପରି ମୋତେ ଲାଗିବ। ତାଙ୍କ କହିବା ପୂର୍ବରୁ ତାଙ୍କ ବନ୍ଦନା ଟିକେ ମୋତେ କରିବାକୁ ପଡ଼ିବ, କାରଣ ଭାଉଜମାନଙ୍କ ପାଇଁ ମୁଁ ଆଜି ସୁପରଷ୍ଟାର। ଆଜି ମୋ ପାଖରେ ପ୍ରଡ୍ୟୁସର ଡିରେକ୍ଟର ମାନଙ୍କର ଲମ୍ବା ଲମ୍ବା ଲାଇନ୍। ତେଣୁ ଭାଉଜଙ୍କୁ ଛାଡ଼ିକି ମୁଁ କିଛି କହିବାଟା ମୋର ଠିକ୍ ହେବନି। ତେଣୁ ପ୍ରଥମେ ମୁଁ ଭାଉଜ ବନ୍ଦନା ଟିକେ କରୁଛି, ଆପଣ ଶୁଣନ୍ତୁ ଏବଂ ଶ୍ରୋତା ବନ୍ଧୁମାନେ ସମସ୍ତେ ଶୁଣନ୍ତୁ। ହେଲା, ପିଙ୍କ କଲର ଆୟ ଭେନିଟି ପକାୟ, ଲିପିଷ୍ଟିକ୍ ଅତି ବୋଳିନି, ଗାଲାୟ ନାଲି କଲରାୟ, ମସ୍ତକେ ସ୍କାର୍ପ ବାନ୍ଧିନି, କଟାଂ ଫଟାଂ ବ୍ଲାଉଜ ପିନ୍ଧାୟ, ନେଟ ଶାଢ଼ୀ ଚ ପରିଧାୟିତ୍ୱା, ମୋବାଇଲ ମଧ୍ୟ ବିଜି ରହୁଥାନ୍ତି, ଦିଅରାୟ ନୂଆ ଘଇତା, ନାଇଟି ପିନ୍ଧୁତ୍ୱା ରିଲ୍ ଭିଡ଼ିଓ କରାୟ, ବଡି ପାଟାୟ ଦୋହା ଦୋହଲାୟତେ, ଘଇତାଙ୍କ ଅନୁପସ୍ଥିତାୟ ନୂଆ ଟୁକାୟ ପେଲୁଥାନ୍ତେ, ଜୁଆରିଆ ଗାଈ ପ୍ରକୃତି ଚଣ୍ଡୀ ରୂପଂ ପ୍ରଦର୍ଶାୟତେ, ସୁପ୍ରିମକୋର୍ଟଂ ବଳେଂ ଚ ବଳିୟାନଂ ମଡନ ଭାଉଜାୟ ନମସ୍ତୁତେ। ଭାଉଜ ଦେବଙ୍କୁ ଆଗର ପ୍ରଣାମ କରନ୍ତୁ। ତାଙ୍କରି ଆଶୀର୍ବାଦ ଲାଭ କଲେ ଆପଣ ମଧ୍ୟ ସୁପରଷ୍ଟାର ହେଇପାରିବେ। ବାଃ ବଢ଼ିଆ। ଆପଣଙ୍କ ପରି ସୁପର ବେହିଆ ଏ ସଂସାରରେ ବିରଳ। ଆପଣ ସପ୍ତମ ଆଶ୍ଚର୍ଯ୍ୟ, ଯେଉଁ ସପ୍ତାଶ୍ଚର୍ଯ୍ୟା ପରେ ଅଷ୍ଟମ ଆଶ୍ଚର୍ଯ୍ୟ ନିଶ୍ଚୟ ଆପଣ ହିଁ ରହିବେ। ତେଣୁ ଆପଣଙ୍କ ପରି ଜଣେ ମାନେ ସୁପରଷ୍ଟାରଙ୍କୁ ପାଇ ଆଜି ଓଡ଼ିଶା ଧନ୍ୟ ମନେ କରୁଛି। ଗର୍ବରେ ଆମେ ଗର୍ଭବତୀ ହେଇଯାଇଛୁ। ତେଣୁ ଟୁଙ୍ଗୁରୁ ବାବୁ, ଆପଣ କହିଲେ ଭାଉଜମାନଙ୍କ ସହିତ ଆପଣଙ୍କ ସମ୍ପର୍କ, ତାମାନେ ଆମେ ତ ଜାଣିଛୁ, ମିଡ଼ିଆରେ ସମସ୍ତେ ଜାଣିଛୁ ଆପଣଙ୍କର ସମ୍ପର୍କଟା ବର୍ଷା ଭାଉଜଙ୍କ ସହିତ ଥିଲା। ଯାହା ହଉ, ସେଠି ଛତୁ ଫୁଟେଇ ଦେଇଥିଲେ ଆପଣ, ହଳ କରିକି ପାଣି ବଢ଼େଇ ଦେଇଥିଲେ। କିନ୍ତୁ ଭାଉଜମାନଙ୍କ ସହିତ ମାନେ କେତେ ଭାଉଜଙ୍କ ସହିତ ଆପଣଙ୍କ ସମ୍ପର୍କ, ଟିକେ ଏଇଠି ପ୍ରୋଗ୍ରାମ ମାଧ୍ୟମରେ ଆପଣ ସ୍ପଷ୍ଟ କରନ୍ତୁ। ଦେଖ, ଟୁକୁଳି ଫୁକୁଳି ମୁଁ ବହୁତ ଚେଷ୍ଟା କରିଛି ପଟେଇବା ପାଇଁ, କିନ୍ତୁ ପଟିଲେ ନାହିଁ। ଆଣ୍ଠେଇ ପେଟେଇକି ତୁ ଆମେ ଯିବ, ଯାଇକି କଲେଜ ପାଖରେ ଠିଆ ହବ, ଅଟୋରେ ଛାଡ଼ିବ ଗୋଟେ ଝିଅକୁ, ମୁଁ ବହୁତ ଚେଷ୍ଟା କଲି। ଯଦି ତୁ କହିଦେଲୁ ମୁଁ ତୁମକୁ ଭଲ ପାଏ, ଗୁରୁବାର ଦିନ ଯେମିତି ମାଣବସା ଗୁରୁବାର ଦିନ କିଏ ଶୁଖୁଆ ବୁଡ଼ିଦେଲା, ତା ମୁହଁ ଆମ୍ବିଳା ହେଇକି ଜୁତା କାଢ଼ିକି ଛତୁ ପିଟ ଏଠିକି, ଏ ମୋ ବାପା କତରେ କହିଦେମି, ଥାନାରେ ଫେର ଦେମି, ହେ ଲଫଙ୍ଗା ବାଳୁଙ୍ଗା ଛତରା ବତରା ଯା ତା ମନକୁ ଆଇଲା। ତା ମାନେ ସିଏ ଗୋଟେ ଝିଅ ହେଇଛି, ତା କତିକି ପ୍ରସ୍ତାବ ଯିବ ନାହିଁ। ଆମେ ଯଦି ଗୋଟେ ପ୍ରସ୍ତାବ ଦେଇଦେଲୁ, ଆମେ ହେଇଗଲୁ ବାଳୁଙ୍ଗା। ଛାଡ଼ ସେ କଥା। ତେଣୁ ଭାଉଜଙ୍କର ତ ହେଠି ମାନେ କ'ଣ, ଜମି ଜଣଙ୍କ ନାଁର ବଖରା କରିକି ଖାଇଲେ ଅସୁବିଧା କିଛି ନାହିଁ। ଏଠି ସିନା ଆମର ନୂଆ ଜମି କରିବାକୁ ଗଲା ବେଳକୁ ମାଡ଼ ଖାଉଥିଲୁ ଝିଅଙ୍କ ପାଖରୁ, ଭାଉଜଙ୍କ ପାଖରେ ମାଡ଼ ଫାଡ଼ ନାହିଁ। ଭାଉଜ ତମେ ଜଳୁଛ, ଭାଉଜ ଗୋଲାପ ନିଅ, ତମ ଗାଲ ପୁରା ଟମାଟୋ ଭଳିଆ ହେଇଛି, ଏମିତି ତମ ଶାଢ଼ୀ କ'ଣ ପିନ୍ଧୁଛ, କ'ଣ ଚାଲୁଛ, କ'ଣ ଦଉଛ, ଏଇ ଯେଉଁ ଟାଇପ୍ର ୱାର୍ଡ଼ ସବୁ, ୱେପନ୍ ସବୁ ଧରିକିରି ଆମେ ଯେତେବେଳେ ଭାଉଜମାନଙ୍କୁ ଉପରେ ନଜର ପକାଉ, ଭାଉଜମାନେ ଆରାମସେ ଟିକେ ଫସିଯାଆନ୍ତି। ତାପରେ ସିଏ ଦେଖନ୍ତି ଯାହାକୁ ବାହା ହେଇଛନ୍ତି, ସିଏ ଶଳା ଗବ ଗାଣ୍ଡୁ କିଛି କାମକୁ ନୁହେଁ। ଇଏ ଶଳା ଯଦି ମାନେ ଗୋଟେ ଟୋକା, ଇଏ ଯଦି ଖାଲୁଆ ଜମି ହଳ କରିଦେଇ ପାରିକି ପାଣି ମଡ଼େଇ ଦଉଛି, ବିହନ ମାରିଦେଇ ପାରୁଛି, ଅସୁବିଧା କ'ଣ ଇଏ ଲୋକକୁ ବଖରା ଦେବାରେ? ତେଣୁ ଭାଉଜମାନେ ବି ବଖରା ଦେବା ପାଇଁ ପ୍ରସ୍ତୁତ। ତେଣୁ ହେଇଯାଉଛି ଆଉ। ମାନେ ଭାଉଜଙ୍କ ସହିତ ସମ୍ପର୍କ ରଖିକି, ଭଲ ପାଇକି, ଗୋଲାପ ଦେଇକି, ଗାମୁଛା ପିନ୍ଧିକି, ଗାମୁଛା ଖୋଲିକି ଆପଣ ଆଜି ସୁପରଷ୍ଟାର। ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି? ସୁପରଷ୍ଟାର ହେଲା ପରେ କେମିତି ଲାଗୁଛି, ଟିକେ ସ୍ପଷ୍ଟ କରନ୍ତୁ। ସତ କଥା କହିବି, ଭାଉଜମାନଙ୍କ ସହିତ ସମ୍ପର୍କ ରଖିକି ମୋତେ ଆଜି ସୁପରଷ୍ଟାର ହେଲା ପରେ ମୋତେ ଆଜି ନିଜକୁ ନବୀନ ପଟ୍ଟନାୟକ ଭଳିଆ ଲାଗୁଛି। ମାନେ ସେଇ ଫିଲିଙ୍ଗସ୍ ମୋର ଆସୁଛି, ମାନେ ମୁଁ ଓଡ଼ିଶାର ଅଧୀଶ୍ୱର ଆଉ ସବୁ ଶଳା ମୋର ଚାକର। ତେଣୁ ଏଇ ପ୍ରକାର ଯେଉଁ ଫିଲିଙ୍ଗସ୍ ଆସୁଛି। ଆଗରୁ ମୁଁ ଅଟୋ ଚଲେଇଲା ବେଳେ କିଏ ମୋତେ ବେହିଆ ଡାକି ଦେଉଥିଲା, ମୁଁ ଭାରି ରାଗି ଯାଉଥିଲି। ବର୍ତ୍ତମାନ ମୁଁ ହେଉଛି ସୁପର ବେହିଆ, ଆଉ ମୋତେ ଯେଉଁମାନେ ନେଇକିରି ଆଲବମ୍ କରୁଛନ୍ତି, ଫିଲ୍ମ କରୁଛନ୍ତି, ସିଏ ମୋ ଠାରୁ ବି ବେହିଆ। ସେଇଥିପାଇଁ ତ ମୋର ଆଗାମୀ ଫିଲ୍ମଟା ହେଉଛି ଆସ ଆମେ ବେହିଆ ହବା। ତ ସେଇ ଫିଲ୍ମଟା ଏଥର ସୁପର ଡୁପର ହିଟ୍ ହବ, ଆଉ ଯେଉଁଟାକି ଆମର ମାନେ ବହୁତ ବଢ଼ିଆ। ଆଉ ତେଣୁ ମୁଁ ସୁପରଷ୍ଟାର ହେଲା ପରେ ନିଜକୁ ନବୀନ ପଟ୍ଟନାୟକ ଭଳିଆ ଫିଲିଙ୍ଗସ୍ ଆସୁଛି ମୋତେ। ଆଚ୍ଛା, ଏତେ ଗୁଡ଼ାଏ ଭାଉଜଙ୍କ ସହିତ ଆପଣ ସମ୍ପର୍କ ରଖିଲେ, କେଉଁ ଭାଉଜ କେମିତି ଆମେ ଜାଣିବୁ କେମିତି? ତେଣୁ ଆପଣଙ୍କର ଯେଉଁ କେଉଁ ଭାଉଜଙ୍କ ସହିତ କେମିତିକା ଫ୍ଲେଭର ଥିଲେ, ଆଉ ସେଇ ଭାଉଜଙ୍କ ସହିତ ଆପଣଙ୍କ ଯେଉଁ ସମ୍ପର୍କ, ସେ ସମ୍ପର୍କଟା ବିଷୟରେ ଆମକୁ ଟିକେ ପଦେ ଅଧେ କୁହନ୍ତୁ। ଦର୍ଶକ ବନ୍ଧୁମାନେ ତାକୁ ଜାଣିକି ଅତି କୃତକୃତ୍ୟ ହେବେ, ଆମେ ମଧ୍ୟ ଗର୍ବରେ ଗର୍ଭବତୀ ଟିକେ ହବୁ। ଆପଣ ବିଶ୍ୱାସ କରିବେନି, ମୁଁ ତ ଏତେ ଗୁଡ଼ାଏ ଭାଉଜ, ପାଖାପାଖି 18-19ଟା ଭାଉଜଙ୍କ ସହିତ ମୋର ସମ୍ପର୍କ। ତେଣୁ ସବୁ ଭାଉଜଙ୍କ ବିଷୟରେ ମୁଁ ଏଇକ୍ଷଣା କହିବି ମାନେ ଗୋଟେ ପୁରାଣ ହବ। ତେଣୁ ମୁଁ ତାକୁ ଗୋଟେ କବିତା ଆକାରରେ ଲେଖିଛି, ସେ କବିତାଟା ମୁଁ ପ୍ରକାଶ କରୁଛି। ଆପଣମାନେ ସେଇଥିରୁ ଜାଣି ନିଅନ୍ତୁ ଭାଉଜମାନଙ୍କ ସମ୍ପର୍କଟା କେମିତି ଥିଲା। କହିଲା, ପ୍ରଥମ ଭାଉଜ କୁନ୍ଦୁରି ପରିଲୋ, ଦ୍ୱିତୀୟ ଭାଉଜ ଲଙ୍କା, ତୃତୀୟ ଭାଉଜ ଝୁରୁ ଝୁରି ବାଣ, ଚତୁର୍ଥ ଭାଉଜ ବଙ୍କା, ପଞ୍ଚମ ଭାଉଜ ପନିକି ପରିଲୋ, ଷଷ୍ଠ ପକ୍କା କଳି ହୁଡ଼ି, ସପ୍ତମ ଭାଉଜ ନାଳେଇ ପ୍ରବଳ, ଅଷ୍ଟମ ଭାଉଜ ପେଡ଼ି, ନବମ ଭାଉଜ ସମୁଦ୍ର ପରିଲୋ, ବାଲିଆ ଯନ୍ତର ତାର, ଦଶମ ଭାଉଜ ବଡ଼ ସାଇଜିର, ବହଳିଆ ତାର କ୍ଷୀର, 11 ନମ୍ବର ଭାଉଜଟା ମୋର ଦିନରେ ଗଞ୍ଜେଇ ମାରେ, 12 ନମ୍ବରଟା ତନୁ ପାତିଳିଲୋ, ବିଛଣାକୁ ଓଦା କରେ, 13 ନମ୍ବରଟା କାଠୁଆ ମାଲ, ଗଡ଼ ପରି ଗଡ଼ି ଯାଏ, 14 ନମ୍ବର ସେକ୍ସି ମାଇକିଣା, ବଡ଼ ବଡ଼ ଗାଣ୍ଡି ଥାଏ। 15 ନମ୍ବର ଭାଉଜଟା ମୋର ବିୟୁଟି ପାର୍ଲରେ ଘର। 16 ନମ୍ବର ହର ରଙ୍ଗେଇଲ, ଶୁଖି ଯାଇଛି ତା କ୍ଷୀର। 17 ନମ୍ବର ଭାଉଜ ମୋର ସତେ ହବା ଡାଲା ଅଟ। 18 ନମ୍ବର ଡମ୍ଫର ଡଲା ଲୋ, କାଡ଼ା ନାଳ ପରି ସୋଠ। ଇଏ ତ ଥିଲେ ମୋର 18 ଭାଉଜ। 18 ଭାଉଜଙ୍କ ପରେ ଆଉ ଯୋଉ ଭାଉଜମାନଙ୍କ ମୋର ଆଉ ହିସାବ ନାହିଁ, ତାଙ୍କୁ ସବୁ କାଟାଗୋରୀ କରିକି କବିତା ଲେଖିଛି। କହିଲା, ଗୋରି ଭାଉଜ ତ ନାଳ ସର ସର, କାଳି ଭାଉଜ ତ ରଙ୍ଗା, ସାବେନି ଭାଉଜ ଚହଟ ଚିକଣ, ପତିଳି ଭାଉଜ ଟିଙ୍ଗା, ମୋଟି ଭାଉଜ ତ ଢେମଣା ସାପଲ, ସଁ ଖାଲି ହେବେ, ଡେଙ୍ଗି ଭାଉଜଙ୍କ ଷ୍ଟାଇଲି ଦେଖିକି ବୁଢ଼ା ବି ପଗଳା ହେବେ, ଗେଡ଼ି ଭାଉଜଙ୍କ ଫଳ ବଡ଼ ବଡ଼, ଗଣ୍ଡିଟା ପର୍ବତ ପରି, ବାଙ୍ଗିରି ଭାଉଜ କଷି କାକୁଡ଼ି ଲୋ, ଠିଆ ଠିଆ ଯିବେ ଚିରି। ଆଜ୍ଞା, ଏମିତି ପ୍ରକାର ଭାଉଜଙ୍କ ସହିତ ମୋର ସମ୍ପର୍କ। ତାଙ୍କ ଉପରେ ମୁଁ ଏଇ ଯେଉଁ କବିତାଟା ଲେଖିଛି, ବିଦ୍ୟାରାଣ, ଏଇ କବିତାଟା ଥରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ଯାଇଥିଲା। ବାଟର ଲୋକ ଗୁଡ଼େଇଲେ ବୁଲିକି ପଳେଇ ଆସିଲା। କିନ୍ତୁ ପୁଣି ଥରେ ମୁଁ ଚେଷ୍ଟା କରିବି। ଏଥର ତ ସାଧାରଣତନ୍ତ୍ର ଦିବସରେ ମୋତେ ପୁରସ୍କାର ମିଳିବାର ବହୁତ ସମ୍ଭାବନା ଅଛି ସୁପର ବେହିଆ ହିସାବରେ। ଆଉ ଏ କବିତାଟି ମୁଁ ସେଇଠି ପାଠ କରିବି, ନରେନ୍ଦ୍ର ମୋଦିଙ୍କୁ କହିବି, ସିଏ ମୋତେ ଏମିତି ଏଥିପାଇଁ ମୋତେ ଗୋଟେ କିଛି ବଡ଼ ଆକାରରେ କିଛି ଗୋଟେ ପୁରସ୍କାର ଦିଅନ୍ତୁ। ଆଉ ମୁଁ ଏଥିରେ ମାନେ ଓଡ଼ିଶା ପାଇଁ ମୁଁ ଗର୍ବିତ। ନା, ପ୍ରକୃତରେ ଟୁଙ୍ଗୁରୁ ବାବୁ, ଆପଣଙ୍କ କବିତା ଦେଖି ସାରିଲା ପରେ, ଶୁଣି ସାରିଲା ପରେ, ଆମେ ଜୀବନର ଅନେକ ବେହିଆଙ୍କୁ ଭେଟିଛୁ, ଅନେକ ବେହିଆଙ୍କ ସହିତ ଆମେ କଥାବାର୍ତ୍ତା ବି କରିଛୁ, କିନ୍ତୁ ଏ ପ୍ରକାର ଥାର୍ଡ଼ ଗ୍ରେଡ୍ ସୁପର କ୍ଲାସିକାଲ ବେହିଆ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ। ଆପଣ ହେଉଛନ୍ତି ଟୁଙ୍ଗୁରୁ ବାବୁ ସେହିପରି ଜଣେ ସୁପର ବେହିଆ, ଯାହାଙ୍କୁ ପାଇ ଆମ ଓଡ଼ିଶାର ଟିଭି ଚ୍ୟାନେଲ୍, ମିଡ଼ିଆ ବହୁତ ଗର୍ବିତ। ବୁଝିପାରିଲେ କି ନାହିଁ? ନାଟକ ମଞ୍ଚ ଆପଣଙ୍କୁ ଡାକିଥିଲା ଟିକେ ଅପମାନ ଦେବା ପାଇଁ। ଯଦି ଆପଣ ମଣିଷ ହୋଇଥିବେ, ଅପମାନଟା ଟିକେ ଭେଦିବ ଆପଣଙ୍କୁ, ବୁଝିଲେ? ଯଦି ଏ ପ୍ରୋଗ୍ରାମଟାକୁ ଆପଣ ଦେଖୁଥିବେ ହେଁ? ଆଉ ସେଇ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଏଇଟା ଗୋଟେ ମଧ୍ୟ ତୀର୍ଯ୍ୟକ ହଣା କି କ'ଣ? ଏ ଶସ୍ତା ନ୍ୟୁଜ୍କୁ ଆପଣମାନେ ତାକୁ ଗୋଟେ ପୁରା ମୁଣ୍ଡରେ ଚଢ଼େଇକି ହିରୋ ବନେଇ ଦେଇ ସାରିଲେଣି, ସୁପରଷ୍ଟାର ବନେଇ ଦେଇ ସାରିଲେଣି। ତେଣୁ ତାକୁ ସୁପରଷ୍ଟାର ବନଉଥିବା ଲୋକ ହିଁ ତାଠୁ ବଡ଼ ବେହିଆ। ତେଣୁ ଆପଣମାନଙ୍କୁ କ୍ରିଟିସାଇଜ୍ କରିବା ପାଇଁ ନାଟକ ମଞ୍ଚରେ ଏ ଟୁଙ୍ଗୁରୁ ବର୍ଷା ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିଛି। ଏହା ନିହାତି ଏକ ସତ୍ୟ ଘଟଣା, ଯେଉଁଟା ସୁଧୁରିବା ଲୋକ ଆପଣମାନେ ସୁଧୁରି ଯାଆନ୍ତୁ। ରହୁଛି ଆଜ୍ଞା। Maybach.